କପିଳାସବାସୀ ହର କହି ଚଢ଼େୟା ଜଳି ନ କର କରୁଣା କର ହେ କାମ ଦହନ ଶଙ୍କର। ଖଣ୍ଡମ ବିପତ୍ତି ହର କ୍ଷତିଧାରୀ ବୃନ୍ଦେ ହୋଇଛି ହର ଘନ ପର ଗୃହେ କେରା ନିତ୍ୟ ସନ୍ତାନ। ଗୌରୀ ଗୌରୀ ରମଣ ସୃଷ୍ଟି କାରଣ ଭୂପେ ନ ରହିଲେ ଗରିବର ଡାକ ଏନି ବାସ ଗୋଟି କର ଘାଣ୍ଟି ହେଉଛି ମୁଁ ବେଟ ତର ତୃଣୀ ତଳେ ପକ୍ଷୀ ଘଟାଅ ପକ୍ଷୀ ଅକ୍ଷର। ଉଚିତେ ପ୍ରଭୁ ବିଚାରି ଉତ୍ତମ ବରକୁ ପ୍ରଦାନ କରି ଉପଦ୍ରବେ କିଛି ଉତ୍ପତ୍ତି ହେଉ ମହରି। ଚିତୁ ଅଛି ଏଥି